ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋ ସାମାନ୍ୟ ସେବକ ୟୁଟ୍ୟୁବ ଚ୍ୟାନେଲ। ମୁଁ ଗାନ୍ଧୀ ନୁହେଁ କି ଗୋପବନ୍ଧୁ ନୁହେଁ, ନା ମୁଁ ଜ୍ଞାନର ସିନ୍ଧୁ। ମୁଁ ଗାନ୍ଧୀ ନୁହଁ କି ଗୋପବନ୍ଧୁ ନୁହେଁ, ନା ମୁଁ ଜ୍ଞାନର ସିନ୍ଧୁ। ମୁଁ ଧନୀ ନୁହଁ କି ଦାନବୀର ନୁହଁ, ମୁଁ ସାମାନ୍ୟ ବିନ୍ଦୁ। ମୁଁ ଓଡ଼ିଶା ମାଟିର ଯୁବକ, ମୁଁ ସାମାନ୍ୟ ସେବକ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ପିଲାକୁ, ଯିଏ ମୋ ପାଖରେ ଠିଆ ହେଇଛି। ତାଙ୍କର ମା ନାହାନ୍ତି, ସେ ଅନାଥ ଛୁଆ। ଅନାଥ ପିଲାଙ୍କର ସାଥୀ ମୁଁ ଆଜ୍ଞା। ଆଉ ଏ ପିଲାର ଭବିଷ୍ୟତ ପାଇଁ କେବଳ ତାଙ୍କର ମା ଅଛନ୍ତି। ତାଙ୍କ ମା ଆଜି ଯାଇଛନ୍ତି ବିଲକୁ, ଅନ୍ୟ କାହା ବିଲରେ କାମ କରିବେ। ଯେତିକି ଟଙ୍କା ସେ ଇନକମ୍ କରି ଆସିବେ, ତାର ପିଲାର ଭବିଷ୍ୟତ ପାଇଁ, ପାଠପଢ଼ା ପାଇଁ ସେ କିଛି ଇନଭେଷ୍ଟ କରିବା ସହିତ ତାଙ୍କର ପରିବାର ଚଳାଉଛନ୍ତି। ଭାବୁଛି ଆମର ଆଖପାଖରେ ଏବେ ଆମ ପଡ଼ୋଶୀ ଗାଁରେ ବହୁତ ଏମିତି ଅନାଥ ଛୁଆ ବାହାରିବେ, ଯେଉଁମାନଙ୍କର ମା ବାପା ନଥିବେ, କିମ୍ବା ମା ଥାଇ ବାପା ନଥିବେ, ବାପା ଥାଇ ମା ନଥିବେ। ସେମାନେ ବହୁତ କଷ୍ଟରେ ଚଳୁଥିବେ। ଆଜ୍ଞା, ବେଶୀ କିଛି ନାହିଁ, 10-15 ଟଙ୍କାର ସହଯୋଗ ଆମେ ତ କରିପାରିବା ନା? ଯଦି ଆମେମାନେ ସମସ୍ତେ ସେମିତି ସେମାନଙ୍କୁ ସହଯୋଗ କରିବା, ତାହେଲେ କେତେ ଖୁସି ଲାଗିବ। ଆଉ ଭାବନ୍ତୁ ଯେ ସେ ପିଲାର ଭବିଷ୍ୟତ ଉଜ୍ଜଳ ହୋଇଉଠିବ। ଆମ ସମସ୍ତଙ୍କର କର୍ତ୍ତବ୍ୟ ବି ରହିବା ଦରକାର ଯେ ଆମ ପାଖରେ ଥିବା ଅନାଥ ଛୁଆମାନଙ୍କୁ ସହଯୋଗ କରିବା। ମୁଁ ରାଜନୀତି କରୁନାହିଁ କି କାହାକୁ ବିରୋଧ କରୁନାହିଁ। ମୁଁ କେବଳ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛି, ଅନାଥ ଛୁଆଙ୍କ ସାହାଯ୍ୟ। ଆଜି ଏଇ ପିଲାର ପାଠପଢ଼ାକୁ ଦେଖି ମୁଁ ତାକୁ ମୋ ପଟରୁ ଛୋଟ ଉପହାରଟିଏ ପ୍ରଦାନ କରୁଛି। ଏଇ ଉପହାରର ମୂଲ୍ୟ ମାତ୍ର 23 ଟଙ୍କା ଆଜ୍ଞା। ବହୁତ ବଡ଼ ରକମର ଉପହାର ନୁହଁ, ମାତ୍ର 23 ଟଙ୍କା। ହୁଏତ ଏଇ 23 ଟଙ୍କାର ଉପହାର ତା ଜୀବନକୁ ବି ବଦଳେଇ ପାରେ। ଆଶା କରୁଛି ଆପଣମାନେ ମଧ୍ୟ ଆପଣଙ୍କ ପଡ଼ୋଶୀ କିମ୍ବା ଆପଣଙ୍କ ପାଖରେ ଥିବା ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତର ଗୋଟେ ହିସ୍ସା ବନାନ୍ତୁ ଆଉ ସେବା କରନ୍ତୁ। ତହିଁରେ ହିଁ ଆନନ୍ଦ। କୁହନ୍ତି, ମାଧବ ସେବା ହିଁ ପ୍ରକୃତ ଈଶ୍ୱର ସେବା। ମୁଁ ଆଶା କରିବି ଆପଣମାନେ ବି ନିଶ୍ଚିତ ଏଇ କାମ କରିବେ। ଆଉ ମୋ ମନୋବଳକୁ ଦୃଢ଼ କରିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଆପଣଙ୍କର ଇଚ୍ଛା ହେଲେ କରିବେ, ନହେଲେ ନାହିଁ, ସେଥିରେ ମୁଁ କୁଣ୍ଠାବୋଧ କରୁନାହିଁ। କିନ୍ତୁ ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓକୁ ପହଞ୍ଚାଇବାର ମୋର ଛୋଟିଆ ଅନୁରୋଧ ଆପଣଙ୍କୁ ରହୁଛି ଆଜ୍ଞା। ଧନ୍ୟବାଦ।